ଫ୍ରେଞ୍ଚ ଫ୍ରାଇସ୍, ୟାକୁ ଆମେ ଫିଙ୍ଗର ଚିପ୍ସ ମଧ୍ୟ କହିଥାଉ। ଇଏ ଏମିତି ଏକ ସ୍ନାକ୍ସ ଛୋଟରୁ ବଡ଼ ସମସ୍ତଙ୍କର ପ୍ରିୟ। ଆଜି ଭଳି ଦିନରେ ଏହା ସବୁ ଜାଗାରେ ମିଳୁଛି। ଏହାର ପ୍ରାଇସ୍ ମଧ୍ୟ ଠିକ୍ ସେଭଳିଆ। ଜଣେ ଯଦି ଏହାକୁ ଖାଇବା ପାଇଁ ଚାହୁଁଛି ତାହେଲେ ସେ କିଛି ନା କିଛି ନାମୀ ଦାମୀ ଜାଗା କିମ୍ବା ସେଭଳିଆ ଜାଗାକୁ ଯିବାକୁ ପଡ଼ୁଛି। ହେଲେ ଆଜି ଆମେ କୌଣସି ସେଭଳିଆ KFC, ବର୍ଗର କିଙ୍ଗ, ମ୍ୟାକଡୋନାଲ୍ଡକୁ ଯିବା ନାହିଁ। ଯଦି ଏହାକୁ ଅଧିକା ଦାମରେ ନ ଖାଇ ସମସ୍ତଙ୍କର ପକେଟକୁ ସୁହାଇଲା ଭଳି ରେଟ୍ରେ ମିଳିଲେ କିଏ ବା ଖାଇବାକୁ ନ ଚାହିଁବ। ସେ ପୁଣି ଖାଲି ଭେଜ୍ ଫ୍ରେଞ୍ଚ ଫ୍ରାଇସ୍ ନୁହେଁ, ନନ୍ ଭେଜ୍ ଫ୍ରେଞ୍ଚ ଫ୍ରାଇସ୍ ମଧ୍ୟ ଆପଣମାନେ ଖାଇପାରିବେ। ଆଉ ରେଟ୍ କଥା କହିଲେ ନ ସରେ, ମାତ୍ର 30 ଟଙ୍କାରୁ ଆରମ୍ଭ। ସେ ପୁଣି 14 ପ୍ରକାରର ଫ୍ରେଞ୍ଚ ଫ୍ରାଇସ୍ ଆପଣମାନଙ୍କୁ ଏଠି ମିଳିବ। ଆପଣମାନେ ହୁଏତ ଫ୍ରେଞ୍ଚ ଫ୍ରାଇସ୍ ଖାଇଥିବେ, ସେଥିରେ କେବଳ ଗୋଟିଏ ଫ୍ଲେଭର ଥିବ, କିନ୍ତୁ ଏଠି ଆପଣଙ୍କୁ ସାଧାରଣ ଫ୍ରେଞ୍ଚ ଫ୍ରାଇସ୍ଠୁ ଆରମ୍ଭ କରି ପେରି ପେରି ଫ୍ରେଞ୍ଚ ଫ୍ରାଇସ୍, ପେପ୍ରିକା ଫ୍ରେଞ୍ଚ ଫ୍ରାଇସ୍, ଗାର୍ଲିକ୍ ଫ୍ଲେଭର, ବାର୍ବେକ୍ୟୁ ଫ୍ଲେଭର, କ୍ରିମି ଲୋଡେଡ୍ ମୋଜରେଲା ଚିଜ୍, ବେସିଲ ସିଜୁଆନ୍ ଫ୍ଲେଭର, ତା ସହିତ ଆପଣଙ୍କୁ ସୁଇଟ୍ରେ ଚକୋଲେଟ୍ ଫ୍ଲେଭର ଫ୍ରେଞ୍ଚ ଫ୍ରାଇସ୍ ମଧ୍ୟ ମିଳିବ। ରୋଡ୍ ସାଇଡ୍ରେ ଠିଆ ହୋଇ ସନ୍ଧ୍ୟା ସମୟରେ ଏହି ସ୍ନାକ୍ସର ମଜା ନେବାଟା କିଛି ନିଆରା ହିଁ ଅଟେ। ଆପଣ ଦେଖିବେ ଫ୍ରେଞ୍ଚ ଫ୍ରାଇସ୍ ଅଧିକା ଜାଗାରେ ଫ୍ରୋଜେନ୍ ୟୁଜ୍ କରାଯାଏ, କାହିଁକି ନା ଫ୍ରୋଜେନ୍ ଫ୍ରେଞ୍ଚ ଫ୍ରାଇସ୍ ତିଆରି କରିବାଟା ବହୁତ ଇଜି, ଆଉ ତା ସହିତ ର ମେଟେରିଆଲ ପ୍ରୋସେସିଂ ମଧ୍ୟ ବହୁତ କମ୍ ପଡ଼େ। କିନ୍ତୁ ଏଠି ଦେଖିବେ ଆପଣମାନେ ନର୍ମାଲ ର ମେଟେରିଆଲ କହିବାକୁ ଗଲେ ସେ ଫ୍ରେଶ୍ ଆଳୁକୁ ନେଇ ତିଆରି କରନ୍ତି ଫ୍ରେଞ୍ଚ ଫ୍ରାଇସ୍। ସେ ପୁଣି ଆପଣଙ୍କ ଆଖି ଆଗରେ ତିଆରି କରନ୍ତି, ଆଉ ତାଙ୍କର ତିଆରି କରିବାର କିଛି ନିଆରା ଢଙ୍ଗ ହିଁ ସବୁଠୁ ଅଲଗା। ଷ୍ଟ୍ରିଟ୍ ଫୁଡ୍ ଭିତରେ ସିଏ ପୁଣି ଭୁବନେଶ୍ୱର ସ୍ମାର୍ଟ ସିଟି ଭିତରେ ଆପଣମାନଙ୍କୁ ମାତ୍ର 30 ଟଙ୍କାରୁ ଆରମ୍ଭ କରି ଫ୍ରେଞ୍ଚ ଫ୍ରାଇସ୍ ମିଳୁଛି। ଆଉ ସନ୍ଧ୍ୟା ସମୟରେ ଏଇ ଫ୍ରେଞ୍ଚ ଫ୍ରାଇସ୍ର ଆସର ଆପଣ ଦେଖିବେ ଏଇ ଜାଗାରେ କିଛି ଅଲଗା, ତା ସହିତ ବହୁତ ମନଲୋଭା ମଧ୍ୟ ଅଟେ। ଭାଇ ଓ ଭଉଣୀମାନେ, ଆଜି ଭୁବନେଶ୍ୱର ଭିତରେ ସମ୍ ହସ୍ପିଟାଲ ପାଖରେ ଆପଣମାନଙ୍କୁ ଲୋକେସନ୍ କହୁଛି ଶିକ୍ଷା ଓ ଅନୁସନ୍ଧାନ, ତା'ର ଜଷ୍ଟ କ୍ୟାମ୍ପସ୍ 2 ଏଇଟା। ତା'ର ଫ୍ରଣ୍ଟରେ ଗୋଟେ ବଢ଼ିଆ ଗୋଟେ ଜାଗା ଅଛି, ଆଉ ମୋ ସହିତ କିଏ ଅଛନ୍ତି ଆପଣମାନେ ଜାଣିପାରିବେ, ମୋର ଗୋଟେ ଭାଇ ଯାହାକି ବ୍ରଦର୍ସ ବିରିୟାନୀ ଆମ ଫ୍ୟାମିଲି ମେମ୍ବର, ତାଙ୍କ ସହିତ ଆସିଛି ମୁଁ ଭୁବନେଶ୍ୱର ଭିତରେ ଗୋଟେ ଇଭିନିଂ ସ୍ନାକ୍ସ ଖାଇବାର ମଜା ନେବା। ଏଇଟା କ'ଣଟା ତିଆରି ହେଉଛି? ମୋଜରେଲା ଲୋଡେଡ଼ା ଫ୍ରେଞ୍ଚ ଫ୍ରାଇସ୍ ଉପରେ ମୋଜରେଲା ଚିଜ୍କୁ ଦିଆହେଉଛି ନା, ତ ମୋଜରେଲା ଚିଜ୍ ଆଡ଼୍ ହେଲା ପରେ ସେ ଫ୍ଲେମ୍ ଦେବେ। ଏଇଟା ଭେଜ୍ ମେୟୋନିଜ୍ ନା ନନ୍ ଭେଜ୍? ମେୟୋନିଜ୍ ୟୁଜ୍ କରୁଛ ନା? ପେରି ପେରି ଖାଇଦେବା, ନନ୍ଭେଜ୍ ଖାଇବନି, ପେରି ପେରି ଖାଇବା, ଟ୍ରାଏ କରିବା କେମିତି ହେଉଛି। ଇଏ ଅଲରେଡ଼ି ପ୍ରିପେୟାର ହେଇସାରିଲାଣି। ପ୍ରୋସେସ୍ ଦେଖିପାରିବେ, ଏଠି ଦେଖିବେ ମୁଖ୍ୟତଃ ବହୁତ ଭଲ ଜିନିଷ ଗୁଡ଼େ। ଭେଜ୍ ପାଇଁ ଏଠି ୟୁଜ୍ ହୁଏ ଅଏଲ୍, ଆଉ ନନ୍ ଭେଜ୍ ପାଇଁ ସେଠି ୟୁଜ୍ ହୁଏ। ଫ୍ରାଏ ହେଲା ପରେ ନର୍ମାଲ ସଲ୍ଟ ପଡ଼ିବ ନା, ତାପରେ ଆଉ କ'ଣ ପଡ଼ିବ? ଚାଟ୍ ମସଲା ଆଡ଼୍ ହେଉଛି, ତାପରେ ଡିମାଣ୍ଡ ଅନୁସାରେ ସେ ପେରି ପେରି ମସଲା କିମ୍ବା ଯାହା କିଛି ଫ୍ଲେଭର ଚାହୁଁଛନ୍ତି ସେଭଳିଆ ସେ ତିଆରି କରିବେ। ତାପରେ ମେୟୋନିଜ୍ ସସ୍ ଆଡ଼୍ ହେଉଛି, ଯାହାକି ଭେଜ୍ ମେୟୋନିଜ୍। ତାପରେ ଆଉ ଟିକେ ଆଡ଼୍ ହେବ ଟମାଟୋ ସସ୍, ତାପରେ ଟୁଥପିକ୍ ଦିଆହେବ, ଆପଣ ମନ ଇଚ୍ଛା ଖାଇବେ। ଇଏ ପଳେଇ ଆସିଲା ଆମର ପେରି ପେରି ଫ୍ରେଞ୍ଚ ଫ୍ରାଇସ୍, ପେରି ପେରି ଫ୍ରେଞ୍ଚ ଫ୍ରାଇସ୍। ଜିନ୍ୟୁନ୍ ହୋମ୍ ମେଡ୍ ଟେଷ୍ଟ, ହଁ ରେଷ୍ଟୁରାଣ୍ଟ ନୁହଁ, ରେଷ୍ଟୁରାଣ୍ଟ ଫ୍ରୋଜେନ୍ ଫ୍ରାଇସ୍ଟା ୟୁଜ୍ ହେଉଛି, ତ ଏଇଟା ପାଇଁ ତା'ର ଟିକେ ଟେଷ୍ଟ ଅଲଗା ଆସିବ। ଭାଇ ଟିକେ ଆସ, ଇଚ୍ଛା ହେଉନି ଭିଡ଼ିଓ ଫିଡ଼ିଓ ସୁଟ୍ କରିବା, ଖାଲି ଖାଇବ ଘରକୁ ଯିବ। ସାନ ଭାଇ ରେକମେଣ୍ଡେସନ୍ କରିଥିଲେ, ଆଉ ହୃଦୟ ମୋତେ ରେକମେଣ୍ଡେସନ୍ କରିଥିଲେ, ତ ଥ୍ୟାଙ୍କ ୟୁ ହୃଦୟ ତୁମର ଗୋଟେ ନ୍ୟୁ ପ୍ଲେସ୍ ପାଇଁ। ଏତିକି କେତେ ଟଙ୍କା ଏଇଟା କହିଲ? 40 ଟଙ୍କା ଫ୍ରେଞ୍ଚ ଫ୍ରାଇସ୍। ତୁମ KFC କ'ଣ, ବର୍ଗର କିଙ୍ଗ କ'ଣ, ସେଗୁଡ଼ାକ ତ QSR ଫର୍ମାଟ୍ର ଇଏ, ବଟ୍ ଇଏ ହେଉଛି ଆପଣଙ୍କୁ ଷ୍ଟ୍ରିଟ୍ ଫୁଡ଼୍ ରୋଡ଼୍ ସାଇଡ଼୍ରେ ଏଭଳିଆ ମିଳିବ। ମେନ୍ କଥା ହେଉଛି ଫ୍ରେଶ୍ ମିଳିବ, ଫ୍ରେଶ୍, ଆଉ ଏଭଳିଆ ପ୍ରିପେରେସନ୍ ଦେବେନି, ସେ ଜଷ୍ଟ ଫ୍ରେଞ୍ଚ ଫ୍ରାଇସ୍ ହେଇଗଲା,
ପେରି ପେରି ଚାଟ୍ ମସଲା ମାରିକି ସେ ଦେଇଦେଲେ, ସ୍ପ୍ରିଙ୍କଲ୍ ମାରିଦେଲେ ଦେଇଦେଲେ, ବଟ୍ ଆପଣଙ୍କୁ ଟମାଟୋ ସସ୍, ମେୟୋନିଜ୍, ପେରି ପେରି ସସ୍, ତା ସହିତ ଚାଟ୍ ମସଲା ସବୁ କିଛି 40 ଟଙ୍କାର ପ୍ଲେଟ୍ରେ ପ୍ଲେଟ୍ଟି ଜଣେ ଯଦି ଖାଇବ ପେଟ ଆରାମସେ ଫୁଲ୍ ହୋଇଯିବ। ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ଆସନ୍ତୁ, ଗୋଟେ ବଢ଼ିଆ ଡେଷ୍ଟିନେସନ୍। ଫ୍ରେଞ୍ଚ ଫ୍ରାଇସ୍ର ଯଦି ମଜା ନେବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱର ଭିତରେ ସମ୍ ଅଲ୍ଟିମେଟ୍ ଯେଉଁ ଅଛି ସେ ପାଖ ଗେଟ୍ରେ ବଢ଼ିଆ ପ୍ଲେସ୍। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଟିଲ୍ ଦେନ୍ ଟେକ୍ କେୟାର୍, ଷ୍ଟେ ସେଫ୍। ଭାଇର ଜଲ୍ଦି ଜଲ୍ଦି କରିଦିଅନ୍ତୁ ସବସ୍କ୍ରାଇବ୍। ଥ୍ୟାଙ୍କ ୟୁ ଭାଇ। ସେତେବେଳେ ପର୍ଯ୍ୟନ୍ତ ଆମେ ଫ୍ରେଞ୍ଚ ଫ୍ରାଇସ୍ର ଏନ୍ଜୟ କରୁଛୁ।